25 ତାରିଖ ଦିନ ଆମର ବିଭାଗର ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମର ବୋର୍ଡର ବିଏସ୍ସିର ପ୍ରେସିଡେଣ୍ଟ ସିଏଚ୍ସିର ଭାଇସ୍ ଚେୟାରମ୍ୟାନ୍ କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି ସମସ୍ତ ଡାଇରେକ୍ଟରଙ୍କୁ ନେଇକରି ଏକ ବୈଠକ ସମୀକ୍ଷା ମୁଁ ନେଇଥିଲି। ଯେହେତୁ ଅଲରେଡ଼ି ସ୍କୁଲ ତ ଖୋଲିଯାଇଛି କିନ୍ତୁ ପିଲାମାନଙ୍କୁ 1-7 ପିଲାମାନଙ୍କୁ ଆସନ୍ତାକାଲି ଠାରୁ ସେମାନେ ସ୍କୁଲକୁ ଆସିବା ପାଇଁ ହୋଇଛି। ଆମେ ପ୍ରଥମେ ସପ୍ତାହଟେ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କ ମାଇଣ୍ଡ ରିଫ୍ରେଶ କିପରି ଭାବରେ ହେବ, ଆମେ ଷ୍ଟଡିକୁ ନ ଯାଇକରି ତାଙ୍କ ମାଇଣ୍ଡ କିପରି ଭାବରେ ରିଫ୍ରେଶ ହେବ ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ସେମାନଙ୍କୁ ଗଠାନ୍ତୁ ତାଙ୍କର ଏଇ ଛୁଟି ଦିନ ଭିତରେ ଯେତେବେଳେ ସ୍କୁଲକୁ ଆସିନଥିଲେ କ'ଣ କରୁଥିଲେ, ତାଙ୍କ ସମୟ କିପରି ଭାବରେ ବିତାଉଥିଲେ, କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର କ'ଣ କ'ଣ ଅଛି ସେ ସମ୍ପର୍କରେ ଷ୍ଟୋରୀ କହିବା ଲେଖିବା, ଏପରି ଭାବରେ ତାଙ୍କର ମାଇଣ୍ଡକୁ ରିଫ୍ରେଶ ହେବ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରିବା ପାଇଁ କାର୍ଯ୍ୟକ୍ରମ ହୋଇଛି ଏବଂ ତାପରେ ପାଠପଢ଼ା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଦ୍ୱିତୀୟ କଥାଟା ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଜାଣିଛନ୍ତି 2 ବର୍ଷ ଧରି ପିଲାମାନେ ସିଧାସଳଖ କ୍ଲାସ୍ ପ୍ରମୋସନକୁ ଯାଇଛନ୍ତି। ମନେକର ତୃତୀୟ ଶ୍ରେଣୀର ଯେଉଁ ପିଲାଟି ପଢ଼ୁଥିଲା ସେ ପଞ୍ଚମରେ ଆଜି ପହଞ୍ଚିଛି କିନ୍ତୁ 2 ବର୍ଷ କାଳ ପାଠପଢ଼ା ହୋଇପାରି ନାହିଁ, ତା ପାଖରେ ସମ୍ଭବପର ହୋଇପାରୁନାହିଁ। ସେଥିପାଇଁ ଆମେ ଯେଉଁମାନେ ଅଛନ୍ତି ଏକାଡେମିସିଆନ୍ସ, ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଶିକ୍ଷାବିତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନେଇକରି ଓସେପା ତରଫରୁ ଏକ ବୈଠକ କରାହେବା ପାଇଁ ହୋଇଛି। ଆମେ ଏପ୍ରିଲ ଶେଷ ଭିତରେ ଆମେ କାର୍ଯ୍ୟକ୍ରମ କରିଛୁ। ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ 2 ବର୍ଷ ପିଲାମାନେ ପାଠ ପଢ଼ି ନାହାନ୍ତି, ମାନଙ୍କ 7th ଯିଏ ସିଧାସଳଖ 9th ଯାଇଛନ୍ତି, ଯେଉଁମାନେ 6th ସିଧାସଳଖ 8th ଯାଇଛନ୍ତି, ସେଇ ଗଲା 2 ବର୍ଷର ଯେଉଁ ପାଠଟା ସେ ପାଠ ପାଇଁ ସ୍ୱତନ୍ତ୍ର ଏକ ମେକାନିଜିମ୍ ଆମେ ଗଠନ ବ୍ୟବସ୍ଥା କରୁଛୁ, ଯେଉଁଟାକି ଏବେ ନୁହେଁ, ଆସନ୍ତା ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି ପିଲାମାନଙ୍କୁ, ବିଗତ 2 ବର୍ଷ ଯେଉଁ ପାଠ ପଢ଼ି ନାହାନ୍ତି ସେମାନଙ୍କୁ କିପରି ଭାବରେ ସ୍ୱତନ୍ତ୍ର ଭାବରେ ସେ ପାଠ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଇପାରିବ ଏବଂ ସେ ପାଠ ସହିତ କିପରି ଭାବରେ ସମ୍ପର୍କିତ କରାଯାଇପାରିବ ତା'ର ଏକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏବଂ ଯେଉଁ ପରୀକ୍ଷା ସମ୍ପର୍କରେ ଆପଣମାନଙ୍କର ଯେଉଁ ବିଭିନ୍ନ ସମୟରେ ଯେଉଁ ରହୁଛି ସେ ସମ୍ପର୍କରେ ଏକ ନିର୍ଦ୍ଦେଶ ଦିଆହୋଇଥିଲା ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କଥା ହେବା ପାଇଁ। ଅଲରେଡ଼ି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ପ୍ଲସ୍ ଟୁ କାଉନସିଲ୍ ତରଫରୁ, ଆମର ପରିଷଦ ତରଫରୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସେମାନେ ଡିସ୍କସନ୍ ଅଲରେଡ଼ି ଜାରି ଅଛନ୍ତି। ଆମର ବୋର୍ଡ ତରଫରୁ ମଧ୍ୟ ତାଙ୍କର ସେମାନେ ଜାରି ଅଛନ୍ତି। କ'ଣ ଷ୍ଟେକ୍ ହୋଲ୍ଡରମାନଙ୍କର ରହିଲା ମତାମତ ରହିଲା, କ'ଣ କ'ଣ ରହିଲା, କ'ଣ ଚାହୁଁଛନ୍ତି, କ'ଣ ସେମାନେ ଗଠନ କରିବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କର ବୋର୍ଡର ଏବଂ କାଉନସିଲ୍ର କ'ଣ ଇଚ୍ଛା, ସେ ସମ୍ପର୍କରେ ସେ ତାଙ୍କର ଏକ ରିପୋର୍ଟ ପ୍ରସ୍ତାବ ସେ ତାଙ୍କର ଗଠନ ଗଭର୍ଣ୍ଣମେଣ୍ଟକୁ ଦେବେ। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ସେ ପ୍ରସ୍ତାବ ତା ଉପରେ ଯାହା ନିଷ୍ପତ୍ତି ହେବା କଥା ହେବ। ଏ ସମ୍ପର୍କରେ ତାଙ୍କର ପ୍ରସ୍ତାବ ଆସିସାରିଲା ପରେ ହିଁ ଏ ସମ୍ପର୍କରେ କିଛି ଘଟଣାଉଛି, ମତ ଘଟଣାଉଛି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ସାରିବା ପରେ ବୋର୍ଡର ଏବଂ ଆମର କାଉନସିଲ୍ର ଇଏ ପ୍ରସ୍ତାବ କ'ଣ, ତାଙ୍କ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କ'ଣ କ'ଣ ଡିସ୍କସନ୍ ହେଲା, କେଉଁ ଭାବରେ ହେଲା, କ'ଣ ଷ୍ଟେକ୍ ହୋଲ୍ଡରମାନଙ୍କର ଯେଉଁ ମତାମତ ଅଛି, କ'ଣ ବୋର୍ଡ ଏବଂ ସିଏସି ଚାହୁଁଛନ୍ତି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ତାଙ୍କ ପ୍ରସ୍ତାବ ଆସିବା ପରେ ବିଭାଗକୁ ଆସିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରିକି ଯାହା ନିଷ୍ପତ୍ତି ହେବା କଥା। ସରକାରଙ୍କର ଆଭିମୁଖ୍ୟ ହେଉଛି ସେଇ ଯେଉଁ ବୋର୍ଡ କୁହନ୍ତୁ ଏବଂ ପରିଷଦ କୁହନ୍ତୁ, ଆମର ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ, ଆମର କାଉନସିଲ୍ କୁହନ୍ତୁ, ସେମାନେ ଯେଉଁ ଡିସ୍କସନ୍ କରିଛନ୍ତି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ, ସେ ଡିସ୍କସନ୍ର ଆଉଟକମ୍ କ'ଣ ଆସୁଛି ୟା ଉପରେ ସବୁ କଥା ନିର୍ଭର କରେ। ତେଣୁ ସେ ପ୍ରସ୍ତାବ ତାଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବିଭାଗରେ ପହଞ୍ଚିବ ତାଙ୍କର, ସେ ସମ୍ପର୍କରେ ବିଭାଗ ତାକୁ ଦେଖିଲା ପରେ ତର୍ଜମା କଲାପରେ ଯାହା ବିଭାଗ ନିଷ୍ପତ୍ତି ନେବା କଥା ନେବ।